ଚାଷୀଙ୍କୁ ନୟାନ୍ତ କଲାଣି ଚକଡ଼ା ପୋକ। ଚାଷ ଜମିରେ ଏବେ ପଡ଼ି ରହିଛି କୁଟାପାଳ, ସମସ୍ତ ଫସଲ ନଷ୍ଟ। ଏବେ ଧାର କରଜ ସୁଜିବା ଚିନ୍ତାରେ ଚାଷୀକୁଳ। ଚଳିତ ବର୍ଷ ବାଲେଶ୍ୱରରେ ଭଲ ବର୍ଷା ହୋଇଥିବାରୁ ଧାନ ଫସଲ ଓ ଅମଳ ଭଲ ହେବ ବୋଲି ଆଶା କରାଯାଉଥିଲା। ଜିଲ୍ଲା କୃଷି ବିଭାଗ ତଥ୍ୟ ଅନୁଯାୟୀ ଏ ବର୍ଷ ମୋଟ 3 ଲକ୍ଷ ହେକ୍ଟର ଅଧିକା ଜମିରେ ଧାନ ଫସଲ କରାଯାଇଛି, ଆଉ ଅଳ୍ପ ଦିନ ପରେ ଚାଷୀ ତାର ପରିଶ୍ରମର ଫଳ ପାଇଥାନ୍ତା। ହେଲେ ଜିଲ୍ଲାର ବାଲିଆପାଳ, ଭୋଗରାଇ ଓ ରେମୁଣା ଭଳି ବ୍ଲକରେ 3 ଲକ୍ଷ ହେକ୍ଟର ଧାନ କ୍ଷେତରେ ଚକଡ଼ା ପୋକ ବା ଜଉଆ ପୋକ ମାଡ଼ିଯାଇଥିବାରୁ ଫସଲଗୁଡ଼ିକ ନଷ୍ଟ ହୋଇଛି। ଏବେ ସୁଦ୍ଧା କୌଣସି କୃଷି ଅଧିକାରୀଙ୍କର ଦେଖା ନାହିଁ। 1.5 ଏକର ଜମି ଜାଗାର ମୋର 50 ଡିସିମିଲ୍ ଏଇ ଭଳିଆ ଖାଇଯାଇଛି। ତାହେଲେ ଆମେ ସାରବାଲା ପାଖରୁ ଧାର କର୍ଜ, ଆଉ ଗାଁ ଲୋକ ପାଖରୁ ଯେ କର୍ଜ ଧାର ଆଣିକି ଯେ ବିଲରେ ରୋଇଲେ ଏହା କଲେ, ତେଣୁ ଆମେ ସେଟାକୁ ସୁଝିବା କେରକୁ। ଔଷଧ ଖର୍ଚ୍ଚ ତ ଅଲଗା ରହିଛି, ସରକାରୀ ଫରକାରୀ ତ କେହି ଆମ ପାଖକୁ ତ କେହି ତ ଆସୁନାହାନ୍ତି। ସେହିପରି 2.5 ଏକର ଜମିରେ ଫସଲ କରିଥିଲେ ରେମୁଣା ଅଞ୍ଚଳର ହଳଦିଆ ଗାଁର ରାମକୃଷ୍ଣଗିରି। ସୁନାର ଫସଲରେ ପାଖାପାଖି 2 ଏକର ଫସଲ ଏବେ ନଷ୍ଟ ହେବାକୁ ବସିଲାଣି। ଫସଲ ନଷ୍ଟ ହେବା ସାଙ୍ଗକୁ ଏବେ ମୁଣ୍ଡରେ ପଡ଼ିଲାଣି ଋଣ ବୋଝ। ଅନ୍ୟପଟେ ଅଞ୍ଚଳର ନିଜାମପୁର ଓ କଲ୍ୟାଣପୁର ପଞ୍ଚାୟତର ଚାଷୀମାନେ ରାଜ୍ୟ ସରକାରଙ୍କ କୃଷି ସହାୟତାରୁ ବଞ୍ଚିତ ଅଛନ୍ତି। ସାର, ଔଷଧ, ମୂଲିଆ ସବୁ ଖର୍ଚ୍ଚ ହୋଇଛି, ଲୋନ୍ ବି କରିଛି, ତାକୁ କେମିତି ସୁଝିମି ବର୍ତ୍ତମାନ ମାନେ କ'ଣ କରିମି କିଛି ଚିନ୍ତା କରିପାରୁନାହିଁ। ସବୁ କିଛି କଲାକ ଦିଆହେଇଛି, ତଥାପି ଏବେ ଲାଗିଲା ପରେ ବି ଔଷଧ ଦିଆଯାଇଛି, କାମ କରୁନାହିଁ, କ'ଣ କରାଯାଇପାରିବ? ତାଙ୍କର ଦେଖା ଦର୍ଶନ ବି ନାହିଁ, ଆମେ ପୁରା ପୋକ ଜାଣିପାରିଲେନି କି ପୋକ। ଯଦି ସରକାରୀ ଲୋକ କେହି ଅଧିକାରୀ ଆସିଥାନ୍ତେ, କୃଷି ଅଧିକାରୀ, ଆମେ କହିନହାନ୍ତା ନା କି ଆମେ ଜାଣିପାରିନହାନ୍ତା ନା, ସେମାନଙ୍କୁ କହିଦିନେ ଆମେ ତ ସେ ଔଷଧଟା ସେ ଗଭର୍ଣ୍ଣମେଣ୍ଟ ସାହାଯ୍ୟ ମିଳୁ ନ ମିଳୁ, ଆମେ କମ୍ ସେ କମ୍ ନିଜେ ତ ସାର ଦୋକାନରୁ ଆଣିକି ଖର୍ଚ୍ଚ କରିପାରିଥାନ୍ତେ। ଆମେ ତ ଜାଣି ବି ପାରିଲେନି ଏଇଟା କି ପୋକ ବୋଲି, ଏ ବର୍ଷ ନୂଆ ନାଗିଲେ ଆମର ଏଠି। ଫସଲରେ ଲାଗିଥିବା ପୋକ ସମସ୍ୟାକୁ ନେଇ ଚାଷୀ କୃଷି ବିଭାଗରେ ଅଭିଯୋଗ ପରେ ବି ନିରାଶ। ଔଷଧ ପ୍ରୟୋଗ ପରେ ବି ଚକଡ଼ା ନିୟନ୍ତ୍ରଣ ହେଉନଥିବା ଅଭିଯୋଗ କରିଛନ୍ତି। କୃଷି ବିଭାଗ ପକ୍ଷରୁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବାକୁ କ୍ଷତିଗ୍ରସ୍ତ ଚାଷୀମାନେ ଦାବି କରିଛନ୍ତି। ଅନ୍ୟପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଜିଲ୍ଲାର ମୁଖ୍ୟ କୃଷି ଅଧିକାରୀ ସରୋଜ ମହାପାତ୍ର। ବର୍ତ୍ତମାନ ଦେଖନ୍ତୁ, ଆମର ଯେଉଁ ପାଣିପାଗ ଅନୁସାରେ ଚକଡ଼ା ପୋକ ପୂର୍ବରୁ ଲାଗିଥିଲା, ସେ ବର୍ତ୍ତମାନ କଣ୍ଟ୍ରୋଲ ହୋଇସାରିଛି, ଆଉ ବର୍ତ୍ତମାନ ଚକଡ଼ା ପୋକର କିଛି ସମସ୍ୟା ନାହିଁ। କାରଣ ଧାନ ଆଉ 15-20 ଦିନ ଭିତରେ ଆପଣଙ୍କର ଧାନ କଟା ଷ୍ଟାର୍ଟ ହୋଇଯିବ, ତେଣୁ ଚକଡ଼ା ପୋକର ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଅଧ୍ୟାବଧି କିଛି ଖବର ଏମିତି ନାହିଁ। ଅମଳ ସମୟରେ ବିଲରେ ପୋକ ମାରିବାକୁ ପକାଇଛନ୍ତି ବିଷ, କିନ୍ତୁ ସ୍ଥିତି ସୁଧୁରିଲାନି। ଚାଷ ସାଜୁଛି ଚାଷୀ ମୁଣ୍ଡରେ ବୋଝ, ଏନେଇ ଖବର ପାଉଛନ୍ତି ତ ସରକାର। ଚାଷୀଙ୍କୁ ଚିନ୍ତା ବଢ଼ାଇଲାଣି ଚକଡ଼ା ପୋକ। ଅମଳ ପୂର୍ବରୁ ହେକ୍ଟର ହେକ୍ଟର ଧାନ ବିଲରେ ଏବେ ଦେଖାଦେଉଛି ମାଳ ମାଳ କୁଟା। ଗୋଟାଏ ପଟେ ପ୍ରତିଶ୍ରୁତି ବନାମ ବାସ୍ତବତା ଭିତରେ ଛନ୍ଦି ହୋଇ ରହିଛନ୍ତି ଇଏ ଚାଷୀ କୂଳ। କେବେ ସୁଧୁରିବ ଏମାନଙ୍କ ସମସ୍ୟା, କେବେ ଚେତିବେ ରାଜ୍ୟ ସରକାର, ତାହା ଏବେ ବଡ଼ ପ୍ରଶ୍ନ ଉଠୁଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ୍ ଜ୍ଞାନ ରଞ୍ଜନଙ୍କ ସହ ଅଭିଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।